ସଗରିଆ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆକି ସ୍ୱାଗତ କରୁଛେ। ଆମେ ଚର୍ଚ୍ଚା କରୁଛୁ ବଜାର ଉପରେ। ବଜାରର ଯେନ୍ ଚରିତ୍ରର କିଛି ଅଂଶ ଆମେ ଦେଖି ଆସୁଛୁ ଆମର ଆଲୋଚନା ମାଧ୍ୟମରେ, ସେଥିରେ ଆଉ ଗୋଟିଏ ଦିଗ ହେଉଛି ଯେ ସେଟା ସରକାରଙ୍କର ଉନ୍ନୟନମୂଳକ ଯୋଜନା ଆଉ ବଜାର ଭିତରେ ସମ୍ପର୍କ। ନିଶ୍ଚିତ ରୂପେ ସରକାରର ଉନ୍ନୟନମୂଳକ ଯୋଜନା ସାଙ୍ଗେ ବଜାରର ସିଧା ସମ୍ପର୍କ ଅଛି। ଯେନ୍ତା ଆମେ ବର୍ତ୍ତମାନ ମାସ୍କ କିଣା ବିକାକେ ନେଇକରି ଗୋଟେ ଯେବେ ଆଲୋଚନା ଚାଲିଛି, ସେଟା ଗୋଟେ ଛୋଟ ଉଦାହରଣ ବଜାର ସାଙ୍ଗେ ସମ୍ପର୍କ ରହିବାଟା। କିନ୍ତୁ ତାରପରେ କ୍ରମାଗତ ସରକାରୀ ଯୋଜନା ମାନଙ୍କର ଯେନ୍ ଅନୁଦାନ ଆଇସି, ସେ ଅନୁଦାନ ଯେନ୍ ତଳ ସ୍ତରରେ କାମ ହେସି, ଗ୍ରାସରୁଟ୍ ସ୍ତରରେ ଯେନ୍ କାମ ହେସି, ସେ କାମଟା ବହୁତ ଲୋକଙ୍କୁ ଆଉ ବିଭିନ୍ନ ସମୟରେ ଅଞ୍ଚଳକୁ ବି ପ୍ରଭାବିତ କରସି, ଯାର ମାର୍କେଟ ସାଙ୍ଗେ, ବଜାର ସାଙ୍ଗେ ଯାର ସିଧା ସିଧା ସମ୍ପର୍କ ରହିଛି। ଗୋଟେ ଉଦାହରଣ, ନଭେମ୍ବର 14, 2016ରେ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ନୂଆପଡ଼ା, ବଲାଙ୍ଗୀର ଆଉ କଳାହାଣ୍ଡି ମରୁଡ଼ିର ସ୍ଥିତି ଦେଖିବାର ଲାଗି ଆସିଥିଲେ। ମରୁଡ଼ିର ସ୍ଥିତି ଏତ୍କି ଭୟାବହ ଥିଲା ଯେ ସେ ସମୟରେ ସେ କହିଲେ ଯେ ଇ ସ୍ଥିତିଟା 1965ର ସ୍ଥିତିକେ ବି ବୋଲେ ଯେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଯେନ୍ଟା ଅଛେ, ସେଟା ବନ୍ଦ ନାଇଁ ହୁଏ ଆଉ ଓଡ଼ିଶାକେ 50 କୋଟି ଟଙ୍କାର ଗୋଟେ ସହାୟତା ରାଶି ବି ପ୍ରଦାନ କରିଥିଲେ। ସେ ଗଲା ପରେ ପରେ ଓଡ଼ିଶାର ଗୋଟେ ସମ୍ମାନନୀୟ ପତ୍ରକାର ସେ ବଲାଙ୍ଗୀର, ନୂଆପଡ଼ା ଏ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରି ବୁଲିଲା ବେଳେ ବଲାଙ୍ଗୀରର ଗୋଟେ ବ୍ଲକକେ ଗଲେ। କାମର ସେତେବେଳେ ବିଲ୍ ଲାଗି ଗୋଟେ ପ୍ରକାର ଭିଡ଼ ଥାଏ ବ୍ଲକରେ। ସେ ଭିଡ଼ ଭିତରେ ଗଲେ ଆଉ ସେ ଯେତେବେଳେ ନିଜକୁ ପଚରାଲେ ଯେ ପିସି ର ଅର୍ଥ କାଣା ବୋଲିକରି, ମହାଶୟ ଭାବିଲେ, ଅଧିକାରୀ ଭାବିଲେ ଯେ ଇଏ ଜଣେ ନୂଆ ଠିକାଦାର ହେଇଥିବେ ବୋଲିକରି ସେ କାଗଜରେ ଲେଖିଦେଲେ ଯେ ବିଡିଓ କେ ଏତ୍କି ପିସି ଯିବା, ଚେୟାରମ୍ୟାନ କେ ଏତ୍କି ଯିବା, ଅଫିସ ଷ୍ଟାଫ ଏତ୍କି, ଇଭେନ ସେ ଲିଷ୍ଟରେ ଏମଏଲଏ ନାଁ ବି ସେଥିରେ ଲେଖା ଯାଇଥିଲା। ତ ସେ କାଗଜ ନେଇକରି ବହୁତ ତୁମ୍ବି ତୁଫାନ ହେଇଥିଲା। ତାର ଉପରେ ଅଧିକାରୀଙ୍କୁ ଗୋଟେ ତାଙ୍କର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେଟା ଅଲଗା କଥା। ଇଏ ଜିନିଷ ଯେନ୍ଟା ଅଛି, ଗୋଟେ ଅନୁଦାନ ଆସୁଛେ କିମ୍ବା ଗୋଟେ କାମ ଲାଗି ଯେନ୍ ପଇସା ଆସିছে ଠିକା, ସେ ତାର ଗୋଟେ ଅଂଶ, ଗୋଟେ ବଡ ଅଂଶ ଗୋଟେ, ସେଇଟା ଗୋଟେ ରିଜର୍ଭ ରଖା ହଉଛି ବିଭାଗୀୟ ଏବଂ ନେତା ଜନପ୍ରତିନିଧି ମାନଙ୍କର ଲାଗି। ଆଉ ତାରପରେ ଯିଏ ରହୁଛି, ସେଟା ଠିକାଦାର। ଆଉ ଠିକାଦାରର ଦାୟିତ୍ୱ ହେଲା ବିଭାଗୀୟ ଲୋକର ନାଁରେ ୱାର୍କ ଅର୍ଡର କଟବା, କିନ୍ତୁ ସେଟା ଦଳୀୟ କିମ୍ବା ବିରୋଧୀ ଠିକାଦାର ଜଣେ, ଗ୍ରାମ୍ୟ ଠିକାଦାର ଜଣେ ସେନେ କାମ କରବା। ସେ ଦୋକାନ ଆଉ ବଜାର ଉପରେ ତାର ନିର୍ଭର କରବା। ବିଭିନ୍ନ ସାମଗ୍ରୀ ଲାଗି ସେ ସାମଗ୍ରୀ ଆନବା, ଆନିକରି ବିଲ୍ ହେଇ ସାରିଲା ପରେ ସେ ଦୋକାନକେ ପଇସା ଦେବା ଆଉ ଅନ୍ୟାନ୍ୟ ଯାହା କାମ କରବାର ଅଛି କରବା। ଦୋକାନକେ ପଇସା ଦେଲା ବେଲେ ସେତେବେଲେ ସେ ଗୋଟେ ସର୍ତ୍ତ ହେଇଥିବା, କିଛି ପରସେଣ୍ଟ ସେ ଅଧିକା ଦେବା। ଆଉ ମାସେରୁ ଅଧିକା ହେଇଗଲା ବୋଲେ ସେଟା 2 ମାସର ସୁଧ ହିସାବ ହେବା, 10 10 20% ଯେନ୍ ସାମଗ୍ରୀ ଆଣିଥିବା, ଯେନ୍ ସାମାନ ଆଣିଥିବା, ତାର ଉପରେ 20% କରି କରି ଦୋକାନୀକି ସୁଝବା। ଇଏ ଉଦାହରଣରେ ଆମେ ଦେଖୁଛୁ ଯେ ବଜାର ଆଉ ଉନ୍ନୟନମୂଳକ କାମ ଯେନ୍ଟା ଅଛି, ଏଇଟା ଗୋଟେ ସିଧା ସମ୍ପର୍କ ରହୁଛି। ଇ ସମ୍ପର୍କ ଭିତରେ ମହାଜନୀ କାରବାର ବି କିଛି ପୁରା ଭାବେ ମହାଜନୀ କାରବାର ଏକା ଚାଲୁଛି ସେନ। ବଜାରର। ଯେନ୍ ଗୋଟେ ଅନ୍ୟ ଦିଗ, ମହାଜନୀ ଉପରେ ଆମେ ଯେନ୍ ଚର୍ଚ୍ଚା କରି ଆସିଛୁ, ତାର ପ୍ରବେଶଟା ବହୁତ ସରକାରୀ ଯୋଜନା ମାନଙ୍କର ପର୍ଯ୍ୟନ୍ତ ଅଛି। ଆଉ ସେଇଟା ସର୍ବବିଦିତ କଥା, ଏଇଟା କୌଣସି ଖୁଲାସା ନୁହେଁ କି ଏଇଟା ଗୋଟେ କୌଣସି ଚମତ୍କାର କଲା ଭଳିଆ କଥା ନାହିଁ। ଏଇଟା ଗୋଟେ ସର୍ବବିଦିତ କଥା, ସମସ୍ତେ ଏଇ କଥା ଜାଣିଛନ୍। ବଜାରର ଉନ୍ନୟନମୂଳକ ଯୋଜନା ଉପରେ ଯେତେବେଳେ ଆମେ ଅତୀତରେ ବି ଦେଖୁଛୁ, ସ୍କୁଲକେ ରେଡିଓ ଦେବାଟା ହଉ କିମ୍ବା ଆଇସିଡିଏସ୍, ଅଙ୍ଗନବାଡି କେନ୍ଦ୍ରମାନକେ ବିଭିନ୍ନ ସାମାନ ଯୋଗାବାଟା ହଉ କିମ୍ବା ଅନ୍ୟାନ୍ୟ ଯେନ୍ କିଟ୍ସ ଅଛି, ସେସବୁ ଯୋଗାବାରେ ଆମେ ତାର ମୂଲ୍ୟ, ବଜାର ମୂଲ୍ୟ ଆଉ ତାର ମାନ, ଯୋଗାଗଲା ସାମାନର ଯେନ୍ ମାନ ଥିସି, ସେଇଟାକେ ଯେତେବେଳେ ଆମେ ତୁଳନା କରୁଛୁ, ଯିଏ ବି ଆରାମରେ ଦେଖିକରି କହିଦେବା ଯେ ଇଏ ଭିତରେ ମିଛ ଆଉ ଶଠତା ଅଛି ଆଉ କମ ମୂଲ୍ୟର ଜିନିଷକେ ବହୁତ ମୂଲ୍ୟ ଦେଇକରି ବଜାରରୁ କିଣା ହେଇଛେ। ଆଉ ଯେହେତୁ ସେଟା ସରକାରର ଜିନିଷ, ସରକାରୀ ପଇସା ଯେହେତୁ, ସେଇଟାକେ ଯେକୌଣସି ପ୍ରକାରେ ବ୍ୟବହାର କରାଯାଇପାରେ। ସରକାରୀ ଯୋଜନାରେ ନିର୍ମାଣ କାମ ପରେ ପରେ ଅନ୍ୟ ଯେନ୍ ସାମାନ ଯୋଗାଯାଉଛି, ରେଡିଓ ହଉ କିମ୍ବା ବ୍ଲାକବୋର୍ଡ ହଉ, ଚକ୍ ହଉ, କାଗଜାତ ହଉ, କମ୍ପ୍ୟୁଟର ହଉ କିମ୍ବା ଅନ୍ୟାନ୍ୟ ବହୁତ ପ୍ରକାର ସାମାନ ଯେନ୍ ଯୋଗାଯାଉଛି, ତାର ପ୍ରକୃତ ମୂଲ୍ୟ, ବଜାର ମୂଲ୍ୟ ଆଉ ତାର କମ୍ପାନୀ, ତାର ଲୋଗୋ ଯେନ୍ଟା ରହୁଛି, ଏଇ ଭିତରେ ଗୋଟେ ବହୁତ ବଡ଼ ତାରତମ୍ୟ ରହୁଛି। ବହୁତ ପ୍ରକାର ଗୋଟେ ପ୍ରଶ୍ନବାଚୀ ପ୍ରତ୍ୟେକ ଜିନିଷରେ ଦେଖବାକେ ମିଲୁଛି। ତ ତାର ଅର୍ଥ କାଣା? ସରକାରୀ ଯୋଜନା ଲାଗି ବଜାର ଗୋଟେ କମ କ୍ଷମତା ଥିବା, ଗୋଟେ ଅଳ୍ପ ମୂଲ୍ୟରେ ଯେନ୍ଟା ଯୋଗାଯାଇ ପାରବା, ସେଟା ଲାଗି କିଏ ପ୍ରସ୍ତୁତ କରସି କାଁ? ଯେନ୍ତିର ଉତ୍ତରଟା କେବେ ବି ନେଇ ବୋଲିକରି ନେଇ ହେଇପାରେ। କାରଣ ବଜାରରୁ ବହୁତ ପରିମାଣରେ ଇଏ ପ୍ରକାର ଜିନିଷ ଆସିକରି ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ କେନ୍ଦ୍ରକେ ଯାଉଛି। ତାରପରେ ଯେ ନିର୍ମାଣ କାର୍ଯ୍ୟ ରହୁଛି, ନିର୍ମାଣ କାର୍ଯ୍ୟରେ ବାଲି, ସିମେଣ୍ଟ ଏଇ ସବୁ ଜିନିଷରେ ବିଭିନ୍ନ ସମୟରେ ଅଭିଯୋଗ ମାନେ ଆସୁଛି। ଇଏ ସବୁ ସ୍ଥିତି ଦେଖିଲା ପରେ ସରକାରୀ ଯୋଜନା ଲାଗି ଯେନ୍ ଗୋଟେ ନିର୍ମାଣ ହଉ, କାରଖାନା ହଉ, ବଜାର ହଉ, ଯେନ୍ ଗୋଟେ ଧାରା ପ୍ରସ୍ତୁତ ହେଇକରି ଅଛି, ସେ ଉପରେ କେବେ ବି କିଏ ପ୍ରଶ୍ନ ନେଇ କରବାର କିମ୍ବା ଏତେ ବଡ଼ ଖୁଲାସାଟେ ନେଇ ହେବାର କେବେ ଯେ ସେନ କୁହାଯିବା ଯେ ଅମକା ସରକାରୀ ଯୋଜନା ଲାଗି ଇଏ କାରଖାନାରୁ ଏତ୍କି ଜିନିଷ ତିଆରି ହେଉଥିଲା, ସେ କାରଖାନା ଲିଗାଲ, ଇଲିଗାଲ, ଏଇ ସବୁ ଜିନିଷ ଉପରେ ଆମେ କେବେ ବି ଚର୍ଚ୍ଚା ନେଇ କରବାର କିମ୍ବା ଅନୁସନ୍ଧାନ ନେଇ କରବାର। କିନ୍ତୁ ଏଇଟା ତିଆରି ହଉଛି। ଆମେ ଇ ଦିଗକେ ଭବିଷ୍ୟତରେ କେବେ ଇଙ୍ଗିତ କର୍ମା, ଯେନ୍ ତାର ଧାରାଟା ଖାଲି ଏଇଟା ବଜାର ଆଉ ଉନ୍ନୟନମୂଳକ ଯୋଜନା ସାଙ୍ଗେ ପରିଚିତ କରବାର ଲାଗି ଏ ଉଦାହରଣ ଆମେ ଦଉଛୁ। ଇଏ ସ୍ଥିତିରେ ଲୋକଙ୍କର ପଇସାରେ ଉନ୍ନୟନମୂଳକ କାମ ଲୋକଙ୍କର ଲାଗି ହଉଛି ଆଉ ସେ ପଇସାର ଗୋଟେ ବଡ଼ ଅଂଶ ପିସି ଆଉ ବଜାରର ଲାଭ ଲାଗି ରଖାଯାଉଛି। ଇଏ ଲାଭ ନେଉଥିବା ଲୋକମାନେ ଗୋଟେ ଗୋଷ୍ଠୀ। ତ ଗୋଟେ ଛୋଟ ଉଦାହରଣ ଅଛି। ଆଲୋକ ତୋମର ତାଙ୍କର ଗୋଟେ ବହିରେ ଲେଖିଛନ୍ ଯେ ସେ ଆସିକରି ନୂଆପଡ଼ାର କୌଣସି ଜାଗାରେ ଯେତେବେଳେ ନିଜର ରହୁଥିବାର ଜାଗାକେ ଗଲେ, ସେ ଜାଗାରେ ଯେନ୍ମାନେ ବସିକରି ମଉଜ କରୁଥିଲେ, ସେମାନଙ୍କର ଭିତରେ ଥିଲେ ଗୋଟେ ବେପାରୀ, ଗୋଟେ ଠିକାଦାର ଆଉ ଗୋଟେ ନେତାର ସମ୍ପର୍କୀୟ। ଅର୍ଥାତ୍ ଇ ସମ୍ପର୍କଟା ସବୁ ଜାଗାରେ ତଦ୍ରୁପ। ଯେନ୍ ବଜାରର କଥା କହିଲି, ସେ ଜାଗାରେ ବି ଇ ସମ୍ପର୍କ କାମ ଦଉଛି। ଆଉ ଇଏ ସାର୍କିଲ ଭିତରେ, ଇଏ ପରିସୀମା ଭିତରେ ଯେନ୍ ମାନେ ଆସୁଛନ୍, ବେପାରୀ ଆସୁନ୍, ଜନପ୍ରତିନିଧି ଆସୁନ୍ କିମ୍ବା ସରକାରୀ ଅଧିକାରୀ ଆସୁନ୍ କିମ୍ବା ରାଜନୈତିକ କର୍ମୀ ଆସୁନ୍, ଏମାନେ ସମସ୍ତେ ସେ ପରିସୀମା ଭିତରେ ଆସିକରି ଇତାର ଗୋଟେ ବଡ଼ ଲାଭାଂଶ ନେସନ୍। ଏ ତାର ଉପରେ ବନ୍ଦ ହଉ କିମ୍ବା ଇତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇଏ କଥା ବାଦ, ଗୋଟେ କଥା ନିଶ୍ଚିତ, ଯଦି ବି କୌଣସି କାରଖାନା ସେ ସ୍ତରର ଉତ୍ପାଦନ କରିପାରୁଛେ, ସେଟାକେ ଉନ୍ନତ ମାନର ଉତ୍ପାଦନ କରି କରି ସେ ବଜାର ଯଦି ଚଲାଯାଇ ପାରତା, ଯେନ୍ତା ରେଡିଓ ଦିଆହେଲା କିମ୍ବା ଅନ୍ୟାନ୍ୟ ଆସବାବପତ୍ର କି ଖେଳନା ଦିଆହେଲା, ସେଟା ଗୋଟେ ଉନ୍ନତ ମାନର ହେତା, ଯେନ୍ଟା ଛୋଟ ଛୁଆମାନଙ୍କର ଲାଗି ହଉ କିମ୍ବା ଅନ୍ୟ ଲାଗି ହଉ ବ୍ୟବହାର ଯୋଗୀ ହେତା ଆଉ ତାର କ୍ଷତିକାରକ ଦିଗ ବହୁତ କମରୁ କମ ରହିପାରତା। ସାଧାରଣ ନିର୍ବାଚନ ପରେ ପରେ ଫଳାଫଳ ଘୋଷଣା ହେଇସାରିଥିଲା। ତାରପରେ ନବନିର୍ବାଚିତ ବିଧାୟକ ପିଏମଜେଏସ୍ୱାଇ ରାସ୍ତା ନିମ୍ନମାନର ଥିବା ଯୋଗୁରୁ ଜଣେ ଜେଇକି ସେ ଲୋକଙ୍କର ସାମ୍ନାରେ ଦଣ୍ଡିତ କରିଥିଲେ, ଯେନ୍ଟା ବହୁତ ଚର୍ଚ୍ଚିତ ହେଇଥିଲା ଆଉ ସାରା ଦେଶରେ ଚର୍ଚ୍ଚାର ବିଷୟ ହେଇଥିଲା। ଆଉ ବହୁତ ଲୋକ, ବହୁତ ଯୁବପିଢ଼ିର ଦେଖାଯାଇଛି, ବହୁତ ଯୁବପିଢ଼ିର ଲୋକ ବିଧାୟକଙ୍କୁ ସମର୍ଥନ କରିଥିଲେ। ଏଥିର୍ଲାଗି ବିଧାୟକଙ୍କୁ ଜେଲ ଯିବାକେ ପଡ଼ିଥିଲା। ତାରପରେ ସେ ସେଇ ପ୍ରକ୍ରିୟାରେ ସେ ଆସିଲେ, ନିଜର ଏଇଟା କଲେ। ଠିକ ତମିଆ ମୁଦଲସର ସୁକ୍ତେଲ ନଦୀ ଉପରେ ଗୋଟେ ବ୍ରିଜ ହେଇଥିଲା, ଯେନ୍ଟା 2014ରେ ଆରମ୍ଭ ହେଇକରି 2016ରେ ସରିଥିଲା। ଆଉ ସେଥିର୍ଲାଗି ଠିକାଦାରଙ୍କୁ ପୁରସ୍କୃତ ବି କରାଯାଇଥିଲା ଶୀଘ୍ର କାମ ସାରବାର ଲାଗି। ଆଉ ସେ ବ୍ରିଜର ଅଭିଯୋଗ ହେଇଥିଲା ଯେ ଗୋଟେ ଜାଗାରେ ଦୁର୍ବଳ ଅଛି ବୋଲିକରି। ତାର ମରାମତି କାମ ଚାଲୁଥିଲା ଏପ୍ରିଲ 20 ପରେ ପରେ ଆଉ ସେ ପୋଲଟା ଭୁଷୁଡ଼ି ଗଲା। ଭୁଷୁଡ଼ି ଗଲା ପରେ ଦୁଇ ଜଣଙ୍କର ମୃତ୍ୟୁ ହେଲା ଆଉ ଜଣେ ଗୁରୁତର ଆଘାତ ହେଲେ ଆଉ ଅନେକ ଲୋକ ଆଘାତ ହେଲେ। ଏ ତାର ଅନୁସନ୍ଧାନ, ବାକ ବିତଣ୍ଡା ସବୁ ଚାଲିଲା। ଦୁଇ ଲୋକର ମୃତ୍ୟୁ ହେବାର ପରେ ବି ଯେନ୍ ଗୋଟେ ଆଖି ଦୃଶ୍ୟା କାର୍ଯ୍ୟ ହେବାର କଥା, କାହାକେ ଦଣ୍ଡିତ କରାଯାଉ, ଇଏ କରାଯାଉ, ଏଇଟା ନାଇଁ, ଗୋଟେ ସରଜମିନ ତଦନ୍ତ ହେଇକରି ସେ ଭୂମିର ପ୍ରକାର, ସେ ଜାଗାରେ ନଦୀ ଶଯ୍ୟା ଉପରେ ଯେନ୍ ପୋଲଟା ଥିଲା, ସେ ପୋଲର ଉଚିତ ସେ ଜାଗାରେ କିମ୍ବା ନଦୀର କୌଣସି ସମସ୍ୟା ଥିଲା, ଏ ସବୁ ଜିନିଷର ଗୋଟେ ତଦନ୍ତ ହେବାର କଥା। କିନ୍ତୁ ସେଇଟା ଦେଖାଯାଇଛି ଯେ ସେ ଉପରେ ବିଶେଷ ଧରଣର ଆଉ ଚର୍ଚ୍ଚା ନେଇ ହେବା। ତ ଦୁଇଟା ଯେନ୍ ଗୋଟେ ରାସ୍ତା ନିମ୍ନମାନର କାମ ଆଉ ଗୋଟେ ପୋଲ ଭୁଷୁଡ଼ି କରି ଦୁଇ ଜଣ ମୃତ୍ୟୁ ହେବା ଗୋଟେ ବର୍ଷର ଅନ୍ତରାଳରେ, ଇଏ ଯେନ୍ ଦୁଇଟା ମାନସିକତା ଭିତରେ ଯେନ୍ ଗୋଟେ ବହୁତ ପ୍ରଶ୍ନପୁଞ୍ଜ ଆସୁଛି, ସେଇ ପ୍ରଶ୍ନପୁଞ୍ଜ ମାନଙ୍କର ସରଳ ଉତ୍ତର ଲୋକ ନିଜେ ନିଜେ ବାହାର କରିଦେସନ୍। ଆଉ ସେମାନଙ୍କର ଉତ୍ତରରେ ସେ ଜିନିଷ ଥିସି ଯେନ୍ଟାକି କି ଲୋକେ ହଜାର ହଜାର ବର୍ଷ ହେଲା ଦେଖି ଆସିଛନ୍। ଯେନ୍ ମାନେ ବି ଲୋକଙ୍କର ଲାଗି କାମ କରବାର ଲାଗି କହିବେ, ସେମାନେ ଲୋକଙ୍କର କାମ ନେଇ କରନ୍, ଲୋକଙ୍କର କାମର ବାହାନାରେ ଅନ୍ୟ କ୍ଷେତ୍ରରେ ସେମାନେ ଗୋଟେ ବହୁତ ବଡ଼ ଲାଭ ପହଞ୍ଚାସନ୍। ତ ସରକାରୀ ଯୋଜନା କେତେ ଟଙ୍କା ଆସିছে, କେତେ ଇନଭେଷ୍ଟ ହେଇছে, କେତେ ଟଙ୍କାର ଲାଭ ନେଇଛନ୍, ବାଟ ମାରଣା ହେଇଛେ, ଇ ସବୁ ର ଚର୍ଚ୍ଚା କିମ୍ବା ଅନୁସନ୍ଧାନ କରବାର ଆମର ଉଦ୍ଦେଶ୍ୟ ନେଇছে କିମ୍ବା କାହାକେ ଆକ୍ଷେପ କରି କରି ତାହାକେ ଦଣ୍ଡିତ ନେଇ ହେଲା ପର୍ଯ୍ୟନ୍ତ ଆମେ ସ୍ୱର ଉତ୍ତୋଳନ କରମୁ, ଏଇ ଜିନିଷ ନେଇ। ଗୋଟେ ବଜାରର ଚରିତ୍ର, ସେ ବଜାରର ଚରିତ୍ର ସରକାରୀ ଯୋଜନା କେ ନିୟନ୍ତ୍ରଣ କେନ୍ତା କରୁଛେ ଆଉ ଇଏ ଭିତରେ ଯେତେ ବି ଲୋକ ଅଛନ୍, ଅଧିକାରୀ ହଉନ୍, ଜନପ୍ରତିନିଧି ହଉନ୍, ଯେନ୍ମାନେ ବି ଅଛନ୍, ସେମାନଙ୍କର ମାନସିକତାଟା। ସେ ପୂର୍ବାଗ୍ରହ ପୀଡ଼ିତ ମାନସିକତା ଉପରେ ଆମର ପ୍ରଶ୍ନ, ଯେନ୍ ପ୍ରଶ୍ନର ଉତ୍ତର ସାଧାରଣ ଜାଣିଛନ୍, ଏ କଥା ଭୁଲ। ସାଧାରଣ ଆମେ ସମସ୍ତେ ଇ ପ୍ରଶ୍ନର ଉତ୍ତର ଖୋଜବାକେ ଏକା ପଡ଼ବା। ଆଉ ବଜାର ଖରାପ ଜିନିଷ ନେ, ବଜାରକେ ପରିଚାଳନା କରବାର ମାନସିକତା ଏକା ଖରାପ କିମ୍ବା ଭଲର ସ୍ଥିତିରେ ବଜାରକେ ରଖସି। ନମସ୍କାର।